ନମସ୍କାର, ଏମ୍ ଏସ୍ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ, ପାଠ 2, କୋଣର ବିଭାଗୀକରଣ କରିବା। ଆମେ 3 ପ୍ରକାର କୋଣ ବିଷୟରେ ପଢ଼ିଥିଲୁ। କ'ଣ କ'ଣ? ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳକୋଣ। ଆମ ପରିବେଶରେ ବିଭିନ୍ନ ପ୍ରକାର ଜିନିଷ ବା ବସ୍ତୁମାନଙ୍କରେ କେଉଁ ପ୍ରକାର କୋଣ ସବୁ ଉତ୍ପନ୍ନ ହୋଇଥାଏ, ସେ ବିଷୟରେ ମଧ୍ୟ ପଢ଼ିଥିଲୁ। ତାପରେ ଇଂରାଜୀ ବଡ଼ ଅକ୍ଷରରେ ମଧ୍ୟ କେତୋଟି କେଉଁ ପ୍ରକାର କୋଣ ସବୁ ଅଛି, ସେ ବିଷୟରେ ପଢ଼ିଥିଲୁ। ଆଜି ଆମେ ପଢ଼ିବା କୋଣ ଓ ସମୟ। ସମୟକୁ ଦେଖିକି କିପରି କୋଣ ନିର୍ଦ୍ଧାରଣ କରାଯାଏ, ସେ ବିଷୟରେ ଜାଣିବା। ଏଇଠି ଦେଖ, ମୁଁ ଗୋଟିଏ ଘଣ୍ଟା ନେଇଛି। ଏଇ ଘଣ୍ଟାରେ ଏଇଠି ଦେଖ, ଏଇଠି ଦେଖ, ଧରାଯାଉ ସମୟ 9ଟା, 9ଟା ହେଇଛି। ଦେଖ, 9ଟା ବାଜିଛି। ଆମେ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟାକୁ ନେଇକି ସମୟରେ କୋଣ ନିର୍ଦ୍ଧାରଣ କରିବା। 9ଟା ବାଜିଛି। 9ଟା କେଉଁ କୋଣକୁ ଦର୍ଶାଉଛି ନା, 9ଟା ସମକୋଣକୁ ଦର୍ଶାଉଛି, 90 ଡିଗ୍ରୀ ସମକୋଣକୁ ଦର୍ଶାଉଛି। ସେମିତି 10ଟା ଯଦି ହେଲା, 10ଟା ବାଜିଛି ନା, 10ଟା କେଉଁ କୋଣକୁ ଦର୍ଶାଉଛି ନା, 10ଟା ସୂକ୍ଷ୍ମ କୋଣକୁ ଦର୍ଶାଉଛି। ଯେଉଁ 10ଟା 10 ହେଲା, 10ଟା 10, 10ଟା 10 କେଉଁ କୋଣକୁ ଦର୍ଶାଉଛି ଦେଖିଲ? 10ଟା 10 ସ୍ଥୂଳ କୋଣକୁ ଦର୍ଶାଉଛି। ସେମିତି ଧର ଯେଉଁ 12ଟା 25, 12ଟା 25, 12ଟା 25 କେଉଁ କୋଣକୁ ଦର୍ଶାଉଛି ଦେଖିଲ? 12ଟା 25 ସ୍ଥୂଳ କୋଣକୁ ଦର୍ଶାଉଛି। ଏଇଟା ଧର ଯେଉଁ 12:30, 12:30, ତୁମର 12:30 ପୁରା ସିଧା ଅଛି ନା? ଏଠି ଦେଖ, ଏଇଟା ହେଲା ଆମର ପୁରା 180 ଡିଗ୍ରୀ। ଏବେ ତ ତୁମେ ଜାଣିଲ ଆମେ କେମିତି ସମୟ ଦେଖିକି କୋଣ ନିରୂପଣ କରୁଛେ। ତୁମେ କେଉଁ ସମୟରେ ପାଠ ପଢ଼ିବା ପାଇଁ ବସୁଛ, ସେ ସମୟକୁ ଲେଖିକି କେଉଁ କୋଣ ନିରୂପଣ କରୁଛି ବା କେଉଁ କୋଣ ଉତ୍ପନ୍ନ ହେଉଛି, ତାହା ଲେଖିକି ମୋତେ ଦେଖେଇବ।